ଆଇଡଲରେ ଝଲସିଲେ ଓଡ଼ିଆ ଡାକ୍ତର। ଭୁବନେଶ୍ୱରରେ କାର୍ଯ୍ୟରତ ଡାକ୍ତର ଏବେ ଇଣ୍ଡିଆନ୍ ଆଇଡଲ ଷ୍ଟେଜରେ କରୁଛନ୍ତି ଏବେ ନିଜ ଗୀତରେ ଯାଦୁ। ମେଡିସିନରୁ ମ୍ୟୁଜିକ୍ ପର୍ଯ୍ୟନ୍ତ ଯାତ୍ରା, ଯେଉଁ ହାତରେ ଷ୍ଟେଥୋ ଧରି ଛୁଆଙ୍କର ହାର୍ଟବିଟ୍ ମାପୁଛନ୍ତି ସେହି ହାତରେ ଆଜି ଗିଟାର ଧରି ସଙ୍ଗୀତର ଧୁନରେ ମତୱାଲା କରୁଛନ୍ତି। ତେବେ ମେଡିକାଲ ୱାର୍ଡରେ ଔଷଧ ଦେଇ ରୋଗ ଭଲ କରୁଥିବା ମଣିଷଟି ବୃତ୍ତିର ଆଢ଼ୁଆଳରେ ସଙ୍ଗୀତର ସଞ୍ଜୀବନୀ ବାଣ୍ଟୁଛନ୍ତି। ତେବେ ଇଏ ହେଉଛନ୍ତି ଏମ୍ବିବିଏସ୍ ଡାକ୍ତର ରୋହନ ବିଶ୍ୱାଳ। ସେବା ସୁର ଲୟ ତାଳର ଏକ ସୁମଧୁର ସମିଶ୍ରଣ ହେଉଛନ୍ତି ରୋହନ। 14ତମ ଇଣ୍ଡିଆନ୍ ଆଇଡଲ ପ୍ଲାଟଫର୍ମରେ ଚମକିଛନ୍ତି ଓଡ଼ିଆ ପୁଅ। ତେବେ ଅଡିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇ ଥିଏଟର ରାଉଣ୍ଡରେ ପ୍ରବେଶ କରିଛନ୍ତି ଆଉ ବନିଯାଇଛନ୍ତି ଡାକ୍ତର ସିଙ୍ଗର। ଜଣେ ଡାକ୍ତରଙ୍କର ଏଭଳି ସଙ୍ଗୀତ ପ୍ରେମ ଦେଖି ଖୋଦ୍ ବଲିଉଡ୍ ସିଙ୍ଗର ତଥା ଇଣ୍ଡିଆନ୍ ଆଇଡଲର ଜଜ୍ ସାନୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ମେଡିସିନ୍ ଏକ ଥେରାପି ଯାହା ଶରୀରର କ୍ଷତ ଭଲ କରିଥାଏ, କିନ୍ତୁ ସଙ୍ଗୀତ ମଧ୍ୟ ଆଉ ଏକ ମାଧ୍ୟମ ଯାହା ମଣିଷର ମାନସିକ କ୍ଷତକୁ ଉପଶମ କରିଥାଏ, ଯାହାକୁ କହିଛନ୍ତି ରୋହନ ବିଶ୍ୱାସ। ତେବେ ଏହି ଥେରାପିକୁ ଆୟତ୍ତ କରି ସେବା ଓ ସଙ୍ଗୀତ ପ୍ରତି ନିଜର ଭଲ ପାଇବା ଓ ଦୁର୍ବଳତାକୁ ପ୍ରତିପାଦିତ କରିପାରିଛନ୍ତି ରୋହନ ବିଶ୍ୱାସ। କୁହାଯାଉଛି ରୋହନଙ୍କର ଘର ଢେଙ୍କାନାଳରେ, ପିଲାଟି ଦିନରୁ ସେ ସଙ୍ଗୀତ ଶିକ୍ଷା କରୁଥିଲେ, ଅନେକ ସ୍ଥାନରେ ସଙ୍ଗୀତ ଗାଇ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଏବେ ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ପେରିଆଟ୍ରିକ୍ ହଲ୍ରେ କାମ କରୁଛନ୍ତି। ଆଗକୁ ଉଭୟ ସେବା ଓ ସଙ୍ଗୀତର ଯାତ୍ରାରେ ସଫଳତା ସହ ଆଗେଇ ଯିବାର ସେ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92.3।